रत्न भंडार खोलिबाकु राज्य सरकारक डर काहेकि एकथा आमे नुहे आरटीआई रो तथ्य ही पचारुछि। अर्गो सातरे रत्न भंडार को नै आउ एक एक्सक्लूसिव तथ्य हातरे लागिछि जेउथुरे स्पष्ट होउछि 22 वर्ष भितरे किभळि थरु टीएबी नवीन सरकार रत्न भंडार खोलिबाकु चेष्टा करि रहन्ति आपण माने भी देखन्तु एक्सक्लूसिव दस्तावेज। श्रीमंदिर स्थावर अस्थावर सम्पत्तिर दायित्व 1960 मसीह सरकार निज अधीनक नेले 1960 रु 1985 सात थर खोलीला भितर रत्न भंडार 1978 में श्रीमंदिर प्रशासन तरफ राज्य आईन विभाग को दि जाइला चिठी और 1982 और 1985 मसीह रत्न भंडार रजिस्टर ही रत्न भंडार में खोल जा प्रमाण करुच्छे। भलक देखु यह तीनो सरकारी रत्न भंडार रजिस्टर को 1967 मसीह सुना अलंकर मरामती 1978 चंदन जात्रार विमान या 1972 एवं 1974 रे मां महालक्ष्मी को मूर्ति तैयारी एवं 1978 रे रत्न अलंकार गणति करी तालिका प्रस्तुति पाई रत्न भंडार खोलीला 1982 रे कलाहाट द्वारर रूपा छाउणी 1985 रे बलभद्र चिता पाई रत्न भंडार खोला जाइतिला। ए बाबद्र अधिक सूचना पाई हम सहित जोड़ी होती हम प्रतिनिधि आलोक आशुतोष। आलोक जो आरटीआई तथ्य मिली ए रिपोर्ट रे कौन दर्शाऊ रिपोर्ट कौन कह निहाती भाव में चिन्मयी आप जानते 1960 मसीह जितेबाड़ श्रीमंदिर राज्य सरकार अधीन को गला सेत बेड़ आज पर्यंत समुदाय सात थर रत्न भंडार खोल जाइए आम कहीपर आप जानते 1967 मसीह खोल जाइला सुना मरामती 1969 मसीह खोल जाइला विमान चंदन चंदन जात्रा जो विमान आवश्यक से विमान रिपेयरिंग खोल जाइला और डेकोरेटिंग खोल जाइला 1972 और 1974 में माँ महालक्ष्मी मूर्ति निर्माण करने को रत्न भंडार खोल जाइला 1978 मसीह रत्न भंडार इनभेटरी करने को खोल जाइला अर्थात रत्न भंडार सुना अलंकार गणति करने को खोल जाइला और 1982 में कलाहाट द्वार रूपा छाउणी करने रत्न भंडार खोल जाइला और शेष थर पर जो 1985 मसीह खोल जाइला ता बड़ ठाकुर चिता आने कढ़ा जाइला ये प्रश्न उठू जदि 1960 2021 पर्यंत रत्न भंडार सात थर चिन्मय खोल जाइए एत सब गणमाध्यम चर्चा एत आलोचना एत पर्यालोचना होगापर किभली स्थायी सरकार 2000 मसीह नवीन पटनायक राज्य को शासन करते गणमाध्यम चर्चा होगा रत्न भंडार असुरक्षित तत्कालीन मुख्य प्रशासक कहले रत्न भंडार छातु पा गलुची कितु आज पर्यंत रत्न भंडार खोल गला ना जदि सेत सात थर खोल जाइला बर्तमान कहीं खोल जाऊना सब बड़ कथा हूँ 1980 रु 1999 जानकी बल्ला पट्टनायक सरकार समय रत्न भंडार दुई थर खोल जाइला ताहा हूँ 1982 और 1985 मसीह आम आलोचना करवा आम सहित दिलीप बराल अच्छे आज्ञा जो सरकारी दस्तावेज ये कौन सी आरटीआई रिपोर्ट नुह चिन्मय आम पुनर्व दर्शक मानक कहवाक चाहिए ये हूँ आरटीआई रिपोर्ट नुह ये हूँ सरकारी दस्तावेज जहाँ एक्सक्लूसिव भाव में अर्गस न्यूज हाथ में लगी हूँ सरकारी दस्तावेज आज्ञा ये सरकार दस्तावेज कहूँ सात थर रत्न भंडार खोल जाता बड़ कथा हूँ 1980 रु 1999 भितर जानकी बल्ला पट्टनायक शासन समय दुई थर खोल जाइला 1982 खोल जाइए कलाहाट द्वार रूपाछाणी 1985 खोल जाइला कि बर्तमान सरकार समय रत्न भंडार स्थित दुर्बल थी जाने खोल जाऊ आज्ञा देखु जानकी बल्ला पट्टनायक सरकार 1982 मसीह डिसेम्बर मसरे 3337 भरी दशणा रूपा भितर रत्न भंडार कढ़ा जाए कलाहाट द्वारा रूपाछाणी कर 1985 मसीह जुलाई 14 तारीख में महाप्रभु बड़ ठाकुर चिता मरामती खोल जाता से समय खोल जा पार्ला बर्तमान गोटे स्थायी सरकार जी कि नवीन बाबू 2000 मसीह रही 2021 मसीह बर्तन है 22 वर्ष शासन कले 22 वर्ष भितर बर्तन एएसआई मतलब रिपोर्ट दे सारी रत्न भंडार स्थित दुर्बल केवल एएसआई दिलीप बाबू रिपोर्ट देनी तत्कालीन मुख्य प्रशासक कहते रत्न भंडार रजिस्टर उल्लेख रही स्थित दुर्बल आज्ञा 17 जन जो प्राधिकृत सदस्य जो जाते से रत्न इन्स्पेक्शन रिपोर्ट में स्पष्ट उल्लेख करते रत्न भंडार मरामती और संरक्षण जरूरी और विभिन्न प्रकार टेस्ट करें उल्लेख कर जस्ट लाइक रिबाउंड टेस्ट हार्मर टेस्ट मॉइश्चर कंटेंट टेस्ट सब उल्लेख करते कि सही सरकारी अधिकारी मैंने आज पर्यटन कहीं नीरव अच्छा रत्न भंडार मरामती ध्यान दौना आर भित्ति रहस्य कौन सरकार कौन भित्ति जानते कि भितर रत्न भंडार रत्न अलंकार सुरक्षित ना जदि आलोचना पर्यालोचना एत दस्तावेज एत आरटीआई रिपोर्ट सब आगे आसूसी कथ भितर तालमेल रोनी ट्रेजरी अधिकारी कथ भितर तालमेल रोनी रिपोर्ट दि जाए रत्न भंडार स्थित दुर्बल मरामती आज्ञा कौन करना यही हूँ बड़ कथ सब बड़ कथ जिलापा चिन्मयी सब बड़ कथ जिलापा जो नकली चाबी रेकर्ड रूम्रु पाइले महाप्रभु तक स्वप्नदास देखे जो जिलापा नकली चाबी रेकर्ड रूम्रु पाइले कि रेकर्ड रूम्र तथ्य कहते आम पाखे कौन असल कि नकली चाबी ना कि जिलापा जो
ଯେଉଁ ନକଲି ଚାବିଟି ଗଣମାଧ୍ୟମରେ ଦେଖେଇଲେ ଚିନ୍ମୟୀ, ସେହି ଚାବିକୁ ଜିଲ୍ଲାପାଳ ଟ୍ରେଜେରୀରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡିପୋଜିଟ୍ କରିଛନ୍ତି। ବର୍ତ୍ତମାନ ସେହି ଚାବିରେ କ'ଣ ପାଇଁ ଖୋଲାଯାଉନାହିଁ ଦିଲ୍ଲୀପ ବାବୁ? ସେହି ଚାବିରେ କ'ଣ ପାଇଁ ଖୋଲାଯାଉନାହିଁ? ସେହି ଚାବି ବାସ୍ତବରେ ନକଲି ଚାବି ତ ରତ୍ନଭଣ୍ଡାର ଚାବି ତ? ଆଜ୍ଞା ଦେଖନ୍ତୁ, ଯଦି ଯେଉଁ ଜିଲ୍ଲାପାଳ ଯେଉଁ 2018 ମସିହା ଅଗଷ୍ଟ 6 ତାରିଖରେ ଚିଠି ନମ୍ବର 22 ଯେଉଁ ଚିଠିରେ ଚାବି ଜମା କଲେ ଜିଲ୍ଲା ଟ୍ରେଜେରୀରେ, ସେଇ ଚାବି ଯଦି ସତ୍ୟ ଚାବି ଆଉ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଚାବି, ତାହେଲେ ସେତେ ଖୋଲିବାର ଅସୁବିଧା କେଉଁଠି? କାହିଁକି ସରକାର ଖୋଲୁନାହାନ୍ତି? ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ଏହା ବର୍ତ୍ତମାନ କୋଟି କୋଟି ଭକ୍ତଙ୍କ ମନରେ ମାନେ ସନ୍ଦେହ। ସରକାର ଯଦି ସ୍ୱଚ୍ଛ ନବୀନ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି, ରତ୍ନଭଣ୍ଡାର ରତ୍ନ ଅଳଙ୍କାର ବହୁତ ହୁଏ ଅସୁରକ୍ଷିତ, ଯଦି ସେହି ଚାବିରେ ଖୋଲାଯିବ ତାହେଲେ ସବୁ ତ ଧରା ପଡ଼ିଯିବ। ଯଦି ଖୋଲାଯିବ ମରାମତି ହେବାକୁ ଆବଶ୍ୟକ ହେଲେ ଦିଲ୍ଲୀପ ବାବୁ ପ୍ରଥମେ ରତ୍ନଭଣ୍ଡାର ଖୋଲିବା ଆବଶ୍ୟକ। ରତ୍ନଭଣ୍ଡାର ଖୋଲିଲେ ତ ସୁନା ଅଳଙ୍କାର ମଣତି ଗଣତି ହେବ। ଆଜ୍ଞା ଦେଖନ୍ତୁ, ଯଦି ନବୀନ ବାବୁ ସ୍ୱଚ୍ଛ, ନବୀନ ସରକାର ସ୍ୱଚ୍ଛ, ତାହେଲେ ତୁରନ୍ତ ରତ୍ନଭଣ୍ଡାର ସେହି ପୁରୁଣା ଯେଉଁ ଅଦୃଶ୍ୟ ଯେଉଁ ଚାବି ଟ୍ରେଜେରୀରେ ଜମା ଅଛି, ସେହି ଚାବିରେ ରତ୍ନଭଣ୍ଡାର ଖୋଲନ୍ତୁ, ରତ୍ନ ଅଳଙ୍କାର ଯାଞ୍ଚ କରନ୍ତୁ, ଏବଂ ରତ୍ନଭଣ୍ଡାର ଯେଉଁ ଅଛି ସବୁ ଆମର ଆଲମିରାଠୁ ଆରମ୍ଭ କରି ସିନ୍ଧୁକ ବାହାରକୁ ସ୍ଥାନାନ୍ତର କରି ଏସ୍ଆଇକି ଖାଲି ଗୃହ ମାନେ ମରାମତି ପାଇଁ ତୁରନ୍ତ ହସ୍ତାନ୍ତର କରନ୍ତୁ, ଯାହାଫଳରେ କି ରତ୍ନଭଣ୍ଡାର ମାନେ ଯେଉଁ କଣ୍ଡିସନ ଅଛି ଭୁଶୁଡ଼ିଆ କଣ୍ଡିସନ, ସେଥିରୁ ରକ୍ଷା ମିଳିଯିବ ମରାମତି। ସବୁଠୁ ବଡ଼ କଥା ହେଉଛି ଭଣ୍ଡାର ମେକଅପ୍ ଆମକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଲେ, ଗଜପତି ମହାରାଜ ମଧ୍ୟ ପ୍ରତିକ୍ରିୟା ଦେଲେ ରତ୍ନଭଣ୍ଡାର ମରାମତି ଆବଶ୍ୟକ। ବଡ଼ କଥା ହେଉଛି ଯେଉଁ ଚାବିଟି ଜିଲ୍ଲାପାଳ ପାଇଲେ, ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ନକଲି ଚାବି ବୋଲି କହିଲେ, ସେହି ଚାବି ତ ବର୍ତ୍ତମାନ ଟ୍ରେଜେରୀରେ ଅଛି, ସେହି ଚାବିରେ କ'ଣ ପାଇଁ ଖୋଲାଯାଉନାହିଁ? ଲୋକମାନଙ୍କ ମନରେ ଯେଉଁ ଅସମାହିତ ପ୍ରଶ୍ନ ଉଠୁଛି ତାକୁ କ'ଣ ପାଇଁ ଦୂର କରାଯାଉନାହିଁ? ବାସ୍ତବରେ ସେହି ଚାବିଟି ରତ୍ନଭଣ୍ଡାରରେ ଚାବି ତ? ଏଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ବଡ଼ କଥା ହେଉଛି ଯେଉଁ ଦସ୍ତାବିଜ ଆମ ହାତରେ ଲାଗିଛି ଚିନ୍ମୟୀ, ସରକାରୀ ଦସ୍ତାବିଜ ଲାଗିଛି, 7 ଥର ରତ୍ନଭଣ୍ଡାର ଖୋଲାଯାଇଛି, କିନ୍ତୁ ନବୀନ ପଟ୍ଟନାୟକଙ୍କର ଶାସନ ସମୟରେ, ସ୍ଥାଣୁ ସରକାରଙ୍କ ଶାସନ ସମୟରେ 2000 ମସିହାରୁ 2021-22 ବର୍ଷ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଶାସନ ଭାର ସମ୍ଭାଳି ଆସୁଛନ୍ତି, କିନ୍ତୁ ଗୋଟିଏ ଥର ବି ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ ସ୍ପଷ୍ଟୀକରଣ ଦେଉନାହାନ୍ତି, ନିରବତା ରକ୍ଷା କରୁଛନ୍ତି। ତେବେ ବଡ଼ କଥା ହେଉଛି ଆସନ୍ତା 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଆସୁଛନ୍ତି, ପରିକ୍ରମା ମାର୍ଗର ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବେ, ଶୁଭ ଉଦ୍ଘାଟନ ଦିଆହେବ। ସେହି ସମୟରେ ମଧ୍ୟ ସେବାୟତମାନେ ପ୍ରଶ୍ନ କରିବେ, ବିଭିନ୍ନ ରାଜନୈତିକ ଦଳ ପ୍ରଶ୍ନ କରିବେ, ଆପଣ ରତ୍ନଭଣ୍ଡାର କେବେ ଖୋଲିବାକୁ ନିର୍ଦ୍ଦେଶ ଦେବେ ତ ଦେଖାଯାଉ। ସେହି ଦିନକୁ ଅପେକ୍ଷା ଆଉ ଗୋଟିଏ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଆସୁଛନ୍ତି, ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ରାଜ୍ୟ ସରକାରଙ୍କ ତମାମ ନେତା ମନ୍ତ୍ରୀ ବିଧାୟକଙ୍କୁ ପ୍ରଶ୍ନ କରିବୁ ଯେ ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆପଣ କେବେ ଉତ୍ତର ରଖିବେ, ଏବଂ ବଡ଼ କଥା ହେଉଛି ରତ୍ନଭଣ୍ଡାର ମରାମତି ପାଇଁ ନବୀନ ସରକାର କେବେ ନିର୍ଦ୍ଦେଶ ଦେବେ ତାହାକୁ ସମୟ କହିବ। ଚିନ୍ମୟୀ ନିଶ୍ଚିନ୍ତ ଭାବରେ ଆଲୋକ, କିନ୍ତୁ କଥା ହେଉଛି ଆଲୋକ, ଯଦି ଯେଉଁ ଚାବିଟି ଜିଲ୍ଲାପାଳ କହିଲେ ଯେ ରେକର୍ଡ ରୁମ୍ରେ ରଖାଯାଇଥିଲା, ତାଙ୍କୁ ମହାପ୍ରଭୁ ସ୍ୱପ୍ନାଘାତ ହେଲେ ଏବଂ ସେ ରେକର୍ଡ ରୁମ୍ରୁ ଚାବି ଆଣିଲେ, କଥା ହେଉଛି ଯଦି ସେ ଚାବି ଟ୍ରେଜେରୀରେ ଅଛି, ଆପଣ ଯେମିତି ପ୍ରଶ୍ନ କରୁଥିଲେ ଯେ କାହିଁକି ରତ୍ନଭଣ୍ଡାର ଖୋଲାଯାଉନି ସେହି ଚାବିରେ, ଆଉ ଇଏ ପ୍ରଶ୍ନ ଆସୁଛି ଯେ ଚାବି ବାସ୍ତବିକ ସେ ଚାବିଟା ଅସଲି ନା ନକଲି, ଆଉ ଯଦି ନକଲି ହୋଇଥାଏ ଆଲୋକ, ଏଠି ତ ଆହୁରି ଅନେକ ପ୍ରଶ୍ନ ସୃଷ୍ଟି ହେବ, କାରଣ ଜିଲ୍ଲାପାଳଙ୍କ ମିଛ ସାମ୍ନାକୁ ଆସିବ, ଏବଂ ୟା ଭିତରେ ଯେଉଁ ବିକଳ୍ପ ବ୍ୟବସ୍ଥା କରାଯିବ, ଯଦି ଚାବି ହଜିଛି ତାହେଲେ କ'ଣ ବିକଳ୍ପ ବ୍ୟବସ୍ଥା ହୋଇପାରିବ, କେମିତି ରତ୍ନଭଣ୍ଡାର ମରାମତି କରାଯିବ, ପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ ତାକୁ କେମିତି ଗଣତି କରାଯିବ, ତାକୁ ତର୍ଜମା କରାଯିବ, ଏଥିପାଇଁ ତ ଗୋଟେ କିଛି ବିକଳ୍ପ ବ୍ୟବସ୍ଥା ଥିବ ନା ସେଇଭଳି ଭାବରେ ବନ୍ଦ ରହିବ? ନାଇଁ ଚିନ୍ମୟୀ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ତତ୍କାଳୀନ ଜିଲ୍ଲାପାଳ ଯେଉଁ ଗୋଟିଏ ପଦ କହିଲେ, ମୋତେ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ, ମୁଁ ରେକର୍ଡ ରୁମ୍ରୁ ଚାବି ପାଇଲି, ରେକର୍ଡ ରୁମ୍ରେ ଚାବି ଅଛି। କିନ୍ତୁ ଦିଲ୍ଲୀପ ବରଳ ଯେଉଁ ରେକର୍ଡ ରୁମ୍ର ଆର୍ଟିଆଇ ରିପୋର୍ଟ ମଗେଇଲେ, ସେଇ ରେକର୍ଡ ରୁମ୍ ସଫା ସଫା କହିଲା 1960 ପରଠାରୁ ଅସଲି କିମ୍ବା ନକଲି ଚାବି ମୋ ପାଖରେ ମହଜୁଦ ନାହିଁ, ଅର୍ଥାତ୍ ଚାବି ଜମା ହୋଇନାହିଁ। ଏବଂ ବଡ଼ କଥା ହେଉଛି ଯଦି ଆପଣ ଯେଉଁ କଥା କହିଲେ, ଯଦି ଯେଉଁ ଚାବିଟି ଜିଲ୍ଲାପାଳ ନକଲି କହିକି ଟ୍ରେଜେରୀରେ ଦାଖଲ କଲେ, ସେହି ଚାବିରେ ଖୋଲିବାର ଅସୁବିଧା କ'ଣ? ଯଦି ସେହି ଚାବିରେ ଖୋଲାଯାଆନ୍ତା ତାହେଲେ 4.5 କୋଟି ଓଡ଼ିଆଙ୍କ ସମସ୍ତ ବିଶ୍ୱବାସୀ ଜଗନ୍ନାଥ ପ୍ରେମୀଙ୍କ ମନରୁ ଯେଉଁ ସନ୍ଦେହହୀନ ଅବସ୍ଥାରେ ଅଛନ୍ତି, ବାସ୍ତବରେ ରତ୍ନଭଣ୍ଡାରେ ଥିବା ମହଣମର୍ଣ୍ଣ ସୁନା ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ଯଦି ସେହି ଚାବିରେ ଖୋଲାଯାଏ ତେବେ ସବୁକିଛି ଉତ୍ତର ପଳେଇ ଆସନ୍ତା। କିନ୍ତୁ ସେହି ଚାବି ବାସ୍ତବରେ ନକଲି ଚାବି ବୋଲି ଯେତେବେଳେ ଜିଲ୍ଲାପାଳ କହିଲେ, ସେହି ଚାବିରେ ରତ୍ନଭଣ୍ଡାର ଖୋଲିବାକୁ ତ ଯାଉନାହାନ୍ତି, ବଡ଼ ପ୍ରଶ୍ନ ଉଠୁଛି ସେଇଟା ବାସ୍ତବରେ ରତ୍ନଭଣ୍ଡାରର ନକଲି ଚାବି, ତ ଏ ବିଷୟରେ ତମାମ ଆଲୋଚନା କରିବା। ବର୍ତ୍ତମାନ ଏହାର ବିକଳ୍ପ ବ୍ୟବସ୍ଥା ଆଉ କ'ଣ? ଏତେ ରାଜନୈତିକ ସଂଗଠନ ଆଗକୁ ଆସୁଛନ୍ତି, ଏତେ ଚାବି କଥା ଧରା ପଡ଼ିଲାଣି, ଚାବି ପୁଣି ଅଛି ନକଲି ଚାବି ଜିଲ୍ଲାପାଳଙ୍କ କହିବା ମୁତାବକ ଟ୍ରେଜେରୀରେ ଜମା ହୋଇଯାଇଛି, ଏତେ ବିକଳ୍ପ କ'ଣ? ଯଦି ନ ଖୋଲା ଯାଉଛି ବିକଳ୍ପ କ'ଣ? ଆଜ୍ଞା, ଚାବି ଭାଙ୍ଗିବାର ଅସୁବିଧା କିଛି ନାହିଁ, ପରିଚାଳନା କମିଟିରେ ଯଦି ଆଲୋଚନା ହେଇକି ନିଷ୍ପତ୍ତି ନିଆଯାଉଛି ଚାବି ଭଙ୍ଗାଯିବ, ଚାବି ଭଙ୍ଗା ହେଇ ଖୋଲାଯାଇପାରିବ, ଯଦି ସେଇଟା ସତ୍ୟ ଚାବି ତାହେଲେ ସେଥିରେ ମଧ୍ୟ ଖୋଲାଯାଇପାରିବ, କିନ୍ତୁ ସେଇଟା ସତ୍ୟ ଚାବି ନୁହଁ, ଏଥିପାଇଁ ସତ୍ୟ ଚାବି ନୁହଁ, ଯେହେତୁ ଜିଲ୍ଲାପାଳ ସେତେବେଳେ କହିଥିଲେ ଯେ ରେକର୍ଡ ରୁମ୍ରୁ ପାଇଲେ,
ରେକର୍ଡ଼ରୁ ମୁଁ ତଥ୍ୟ ଦେଲା, କୌଣସି ଅସଲି କିମ୍ବା ନକଲି ଚାବି 1960 ମସିହାଠାରୁ ଜମା ହେଇନି। ଜିଲ୍ଲାପାଳ ପାଇଲେ କେମିତି? ଇଏ ହିଁ ଗୋଟେ ଅସମାହିତ ପ୍ରଶ୍ନ, ଯଦି ଚାବି ଜମା ହୋଇନାହିଁ ତାହେଲେ ଜିଲ୍ଲାପାଳ ପାଇଲେ କେମିତି? ଏବଂ ସରକାରୀ ନିୟମ ହେଉଛି ଟ୍ରେଜେରୀରେ ଚାବି ରହିବା କଥା, ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ କହୁଛି ଟ୍ରେଜେରୀରେ ଚାବି ରହିବା କଥା, ଟ୍ରେଜେରୀରେ ତ ଚାବି ନାହିଁ, କାରଣ ଟ୍ରେଜେରୀ ଦୁଇଟି ତଥ୍ୟ ଦେଇଛି ଯେଉଁ ତଥ୍ୟରେ ତାଳମେଳ ରହୁନାହିଁ। ଗୋଟିଏ ତଥ୍ୟ କହିଲା 1960 ମସିହା ପରଠାରୁ ମୋ ପାଖରେ ଚାବି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କହିଲା ଏକଥା ତ ପୁରା ସ୍ପଷ୍ଟ, ଏବଂ ଯଦି କୌଣସି ବିକଳ୍ପ ବ୍ୟବସ୍ଥା ଅଛି ଏବଂ ତାଲା ଭଙ୍ଗା ଯାଇପାରିବ ତାହେଲେ କାହିଁକି ସରକାର ସେ ନେଇ ବର୍ତ୍ତମାନ କୌଣସି ପଦକ୍ଷେପ ନେଉନାହାନ୍ତି? କାରଣ 4.5 କୋଟି ଓଡ଼ିଆଙ୍କ ପ୍ରଶ୍ନ ଯେ ପ୍ରଭୁଙ୍କର ମହଣ ମହଣ ସୁନା ସୁରକ୍ଷିତ ଅଛି ନା ନାହିଁ, ଇଏ ସବୁ ରାଜ୍ୟବାସୀ ଜାଣିବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ସରକାର ମନ୍ଦିର ପ୍ରଶାସନ ସମସ୍ତେ ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ ନିଷ୍ପତ୍ତି ନିଅ ଦୋକାନ ଏପଟ ଏନେଇକି କୋର୍ଟ ମଧ୍ୟ ଅର୍ଡର୍ କରିଛନ୍ତି, କିନ୍ତୁ ଏ ସବୁକୁ ଅବମାନନା କରିଛନ୍ତି ରାଜ୍ୟ ସରକାର। ଅନ୍ତତଃ ଆଶା କରିବୁ ଯେ ସତ ସାମ୍ନାକୁ ଆସୁ, ବାସ୍ତବିକ ସବୁ ସୁନା ସୁରକ୍ଷିତ ନା ସୁରକ୍ଷିତ ନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ।